ରାତିରେ ଆମେ ତିନି ସାଙ୍ଗ କୁଆଡ଼େ ଚାଲିଲୁ ତ ହଁ ଆଜ୍ଞା, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଜାଣିପାରିବେ। ତ ରାତିରେ ମୁଁ ଟିକେ ଗାଁ ଆଡ଼କୁ ଯାଇଥିଲି ବୁଲିବାକୁ। ମୋ ଦୁଇ ସାଙ୍ଗ ଦେଖିକି ମୋତେ ଡାକିଲେ କି ଚା ଯିବା ଚାଉମିନ ଖାଇତେ। ମୁଁ କହିଲି ମୋ ପାଖରେ ପଇସା ନାହିଁ। ମୋର ଗୋଟେ ସାଙ୍ଗ କହିଲା ତୁ କ'ଣ ଟେନସନ୍ ନେଉଛୁ, ଚାଲ ମୋ ପାଖରେ ପଇସା ଅଛି। ତ ଆମ ତିନି ସାଙ୍ଗ ଆମେ ଆସିକି ଚାଉମିନ ଦୋକାନ ପହଞ୍ଚି ଯାଇଥିଲେ। ପହଞ୍ଚି ସାରି ଅର୍ଡ଼ର ବି ଆମେ ଦେଇଥିଲେ ଚାଉମିନ ପାଇଁ 3ଟା। ତ ସିଏ ବି ଲେଟ୍ ନ କରି ଆମ 3 ଜଣଙ୍କୁ 3ଟା ପ୍ଲେଟ୍ରେ ଦେଇଥିଲା ଚାଉମିନ। ତ ମୁଁ ଟିକେ ବେଶୀ ପିଆଜ ଖାଏ, ତ ମୁଁ ତାକୁ କହିଲି ମୋତେ ଟିକେ ବେଶିକା ପିଆଜ ଦେ। ତ ମୁଁ ଛାନିଆ ମାନିଆ ପ୍ଲେଟ୍ଟାକୁ ନେଇ ଆସି ବସି ସାରିଥିଲି ଖାଇବାରେ। ତ ଟିକେ ସସ୍ ପକାଇଦେଲି। ତ ଏଠି ରାକେଶ ବାବୁ ଓକେ କହୁଛନ୍ତି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ତ ଟେଷ୍ଟ କରିବା ଆଗରୁ ଯେଉଁ ହ୍ୱାଇଟ୍ କଲର୍ ଡ୍ରେସ୍ଟା ପିନ୍ଧିଛି ସେ ହେଉଛି ମୋ କ୍ଲାସମେଟ୍। ତ ମୁଁ ତାକୁ କହିଲି କି ଯଦି ଟେଷ୍ଟ ଭଲ ନଥିବ ପଇସା ଦେବିନି ପଳେଇବି। ସିଏ ମୋତେ କହୁଥାଏ କି ତୋତେ ହାଣିବି ତୁ ଯଦି ପଇସା ନ ଦେବୁ। ତ ଟେଷ୍ଟ ତ ଠିକ୍ ଠାକ୍ ଥିଲା, ତ ଆଉ ଟିକେ ଭଲ ହେଇପାରିଥାନ୍ତା। ତ ଏମାନେ ଦୁଇ ଜଣ ଖାଇବାରେ ବ୍ୟସ୍ତ ପୁରା। ସବୁବେଳେ ଖାଇବା ନେଇକି ହାଁ ଡାକିଲେ ଏ 2 ଜଣ। ଆରେ ନା ଜକ୍ କରୁଥିଲି, ଗୋଟେ ଭଲ ପିଲା ଗୁଡ଼ା। ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗ କେମିତି ଉପରକୁ ଚାଉମିନ ଫିଙ୍ଗୁଛି। ମୁଁ କହୁଛି ତାକୁ ରହ ପଡ଼ିଯିବ, ସେ କହୁଛି ଏଇଟା ମୋ ଷ୍ଟାଇଲ୍। ଭିଡ଼ିଓ ଦେଖି ସାରିବା ପରେ ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ଆପଣଙ୍କ ପାଇଁ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ରହୁଛି, ଜୟ ଜଗନ୍ନାଥ।